ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର କଷ୍ଟକୁ ଦ୍ୱିଗୁଣିତ କରୁଛି ପାଣି ଯନ୍ତ୍ରଣା। ଟୋପେ ପାନୀୟ ଜଳ ଦେବାରେ ଫେଲ୍ 24 ବର୍ଷର ସ୍ଥିର ସରକାର। କେଉଁଠି ଚୁଆ ପାଣି ଭରସାରେ 500 ଜୀବନ, ତୋ କେଉଁଠି ବଡ଼ ବଡ଼ ଟାଙ୍କି ଥାଇପି ମେଣ୍ଟୁନି ଶୋଷ। ଜଳ ଲାଗି ଖଡ଼ଗହସ୍ତ ଭୋଟର ତେଜୁଛି ଅସନ୍ତୋଷ। ମୁଣ୍ଡ ଉପରେ ଟାଇ ଟାଇ ଖରା ଆଉ ପାଦ ତଳେ ତତଲା ବାଲି। ଜଳ ପାଇଁ ଏଠି ଚାଲିଛି ସଂଘର୍ଷ। ମାଇଲ ମାଇଲ ଦୂରରୁ ଗରା ମାଠିଆ ଧରି ମା ମାଉସୀମାନେ ଆସିଛନ୍ତି। ମହାନଦୀ କୂଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଏ ଦୃଶ୍ୟ ବିଜେଡ଼ିର ଟାଣୁଆ ବିଧାୟକ ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ମ୍ବା ବ୍ଲକ ବାଙ୍ଗାରୀ ସିଂହା ପଞ୍ଚାୟତର, ଯେଉଁଠି 2, 3 ଓ 5 ନମ୍ବର ୱାର୍ଡର 200 ପରିବାର ଚୁଆ ପାଣି ଉପରେ ନିର୍ଭରଶୀଳ। ଆମେ 30-40 ବର୍ଷ ହେଲା ପାଣି ପାଉନୁ। ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ। ଖାଇବା ପିଇବାକୁ ଗାତ କରିକି ପାଣି ଛେଦେଇକି ଆଣୁଛୁ। ଆମେ ବି କେଉଁ ନେତା ଆମ ପାଇଁ କେହି କହିନାହାନ୍ତି, କେହି ପାଣି କି ସୁବିଧା କେହି କରିନାହାନ୍ତି। ଆଉ ଭୋଟ୍ ସମୟରେ ଆସୁଛନ୍ତି, ଭୋଟ୍ ନେଇ ଯାଉଛନ୍ତି, ଯେଉଁ ଇଏ କେହି କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଯେଉଁ ବିପଦ ପଡ଼ୁଛି ସେ ସେତେବେଳେ ଆସୁଛନ୍ତି, ସାହାଯ୍ୟ କରୁନାହାନ୍ତି, କିଛି କରୁନାହାନ୍ତି, ତାଙ୍କ କାମ ହାସଲ କରିକି ଗାଁକୁ ଯାଉଛନ୍ତି। ସରକାର କେବଳ ଡିମିରି ବାଡ଼ଉଛନ୍ତି ଯେ ଆମେ କାମ କରୁଛୁ। ସଜଳ ଧାରା ଦେଖନ୍ତୁ, ବସୁଧା ଦେଖନ୍ତୁ, କୌଣସି ପାଣିର ସୁବିଧା ନାହିଁ। ପାଇପ୍ ପଡ଼ିଛି କିନ୍ତୁ ପାଇପ୍ର କନେକ୍ସନ୍ ଦେଇପାରୁନି। ଯଦି ଗୋଟେ ଅପାରଗତ ସରକାର ଦୀର୍ଘ 30 ବର୍ଷ ହେଲା MLA ରହିବା ସତ୍ତ୍ୱେ ସେ ସାମାନ୍ୟ ଗୋଟେ ପାଣି ଟିକେ ଯଦି ଲୋକମାନଙ୍କୁ ସୁବିଧାରେ ଦେଇପାରୁନି, ଆମେ ଆଉ କ'ଣ ଆଶା କରିବୁ। ଆମ ଗାଁଟା ବନ୍ୟା ଅଞ୍ଚଳ ହୋଇଥିଲେ ମଧ୍ୟ ଗାଁର ପୁରା ତଳିଆ ଅଞ୍ଚଳରେ ଆମର ପାଣି ଟାଙ୍କିକି କରାଯାଇଛି। 5 ଦିନ ହେଲା ଟୋଟାଲ୍ ପାଣି ଆସୁନି। ଆମେ କଲ୍ କଲୁ କିନ୍ତୁ ସେ ବର୍ତ୍ତମାନ ଆମ ବିଭାଗ ଅଧିକାରୀ କଲ୍ ରିସିଭ୍ କରୁନାହାନ୍ତି। ସ୍ୱର ବ୍ଲକର ବିଭିନ୍ନ ଗାଁରେ ଦେଖାଦେଲାଣି ଜଳ ସଙ୍କଟ। ରାଜ୍ୟ ସରକାର ବିଭିନ୍ନ କାନ୍ଥରେ ବସୁଧା ଯୋଜନା ନାଁରେ ହୋର୍ଡ଼ିଂ ମାରି ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଚାର କରୁଥିବା ବେଳେ ଏବେ କିନ୍ତୁ ଦେଖାଯାଇଛି ବିଚିତ୍ର ଚିତ୍ର। କେଉଁ ଗାଁରେ ନୂଆ ପାଣି ଟାଙ୍କି ହୋଇଛି ସତ, କିନ୍ତୁ ବିଦ୍ୟୁତ କନେକ୍ସନ୍ ହୋଇନଥିବାରୁ ଲୋକମାନଙ୍କୁ ପାଣି ମିଳିପାରୁନାହିଁ। ଅନ୍ୟ କେଉଁଠି ପାଣି ଟାଙ୍କି ହୋଇଛି ସତ, ଟ୍ୟାପ୍ ବି ହୋଇଛି, କିନ୍ତୁ ପାଣି ଟ୍ୟାପ୍ରେ ବାହାରୁନି। ତେବେ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଜୀବନଯାପନ କରିବେ, କିଭଳି ଶୁଦ୍ଧ ପାନୀୟ ଜଳ ପାଇବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏଠି ଲୋକଙ୍କ ଆଖି ସାମ୍ନାରେ ବଡ଼ ବଡ଼ ଟାଙ୍କି ହୋଇଛି, ହେଲେ ଶୁଖିଲା ତଣ୍ଟିକୁ ମିଳୁନି ମୁନ୍ଦେ ପାଣି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଉପହାସ ପାଲଟିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏଠି ଯୋଜନା ନାଁରେ ଷ୍ଟିକର ମାରି ଠିକାଦାର ଓ ଅଧିକାରୀଙ୍କ ମିଲିଭଗତରେ ହୋଇଛି କୋଟି କୋଟି ଟଙ୍କାର ହରିଲୁଟ୍। ତଳନଗରଠାରେ ଟାଙ୍କି ତିଆରି ହେବାର 4 ବର୍ଷ ବିତିଲାଣି, ଏଯାଏଁ ଲୋକଙ୍କ ପାଖରେ ପାଣି ପହଞ୍ଚିନି। ଟାଙ୍କି ହେଲା ପାଖରେ ଆମ ମନଟା ସମସ୍ତଙ୍କ ଖୁସି ହେଲା। ଖୁସି ହେଲା, ଜାଗା ଦେଲେ, ସେ ଡ୍ରେନ୍ ଖୋଳିଲେ, ପାଣି ପାଇପ୍ ପକାଇଲେ, ସବୁ କଲେ। ତଳକୁ ପାଣି ବାହାରୁଛି ଯଦି ଉପରକୁ ଶୁଦ୍ଧ ମୁଟେ ପାଣି ଆସୁନାହିଁ। ପାଣି 15 ଦିନର ଥରେ ଦେଉଛି, କେମିତି କ'ଣ? ଆମର ଯଦି ଘରେ ଟିୱେଲ୍ ଅଛି ସେଇଥିରେ ଚଳୁଛେ, ଆଉ ଯାହାର ନାହିଁ ସିଏ ଆମ ଘର ଆମ ବାଡ଼ିରୁ ଆସିକି ପାଣି ଆସିକି ନିଅନ୍ତି। ଚାଲୁ ହେଇନି, ପାଣି ଆସୁନି। 2 ବର୍ଷ ହେଲା ତଳେ ପାଇପ୍ ଫୁଡ଼ିକି ପକେଇ ଦେଇଥିଲି, ପାଣି ନାହିଁ ନା କନେକ୍ସନ୍, କାହିଁ ନା ମଟର ଚାଲିଛି କାହିଁ। ସେପଟେ କେନ୍ଦୁଝର ଜିଲ୍ଲା ପାଟଣାରେ ପାଣି ପାଇଁ ଲୋକେ ଖଡ଼ଗହସ୍ତ। କେନ୍ଦେଇପଶି ପଞ୍ଚାୟତ ଶିଲଦା ଆଦର୍ଶ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ସମାଧାନ ପାଇଁ ବାରମ୍ବାର ପ୍ରଶାସନ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି ଅଞ୍ଚଳବାସୀ। ବାଧ୍ୟ ହୋଇ ପାଟଣା ବ୍ଲକ ମୁଖ୍ୟ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ମହିଳା। ଆମେ ଆଜି ସବୁ ମା ମାନେ ଏଠି ରୁଣ୍ଡିଭୂତ ହେଇଛୁ ପାଣି ଅସୁବିଧା ପାଇଁ, ଯେମିତିକି ଆମେ 150-200 ଘର ରହିଛୁ ପୁରୁଣା ସାହିରେ, ଗୋଟେ ଟାଙ୍କି ସବୁବେଳେ ଅଚଳ ଅବସ୍ଥାରେ ପଡ଼ିଲେ ପାଣି ବହୁତ ଅସୁବିଧା ହେଉଛି। ଆମ ନଦୀରେ ବି ପାଣି ଯାଇକି ବୁଲୁଛି, ସମସ୍ୟା ତ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ଏ ଦୁଇଟା ସମସ୍ୟା ଆମର ଗାଁ ଲୋକଙ୍କ ପାଇଁ ବହୁତ ବିପଦଜନକ ହେଉଛି। ପାଣି ସୁବିଧା ନାହିଁ, ସାର୍ଙ୍କ ସହିତ କଥା ହେଲା, ସାର୍ କହିଲେ ଯେ ଟାଙ୍କର ବ୍ୟବସ୍ଥା ହେବ, ଟାଙ୍କର ବ୍ୟବସ୍ଥାରେ ଗାଁ ଲୋକ ସନ୍ତୁଷ୍ଟ ନୁହଁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବସୁଧା ଆଦି ଯୋଜନାରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଉଥିବା ମାଳ ମାଳ ପ୍ରଚାର କରୁଛନ୍ତି ବିଜେଡି ସରକାର, କିନ୍ତୁ ପ୍ରକୃତରେ ଏ ଯୋଜନାରୁ କେତେ ଲାଭ ପାଉଛନ୍ତି ଲୋକେ ତାହା ପ୍ରମାଣ କରୁଛି ଏସବୁ ଚିତ୍ର। ଉପକୂଳରୁ ଉପାନ୍ତ ସାରା ରାଜ୍ୟରେ ପାଣି ପାଇଁ ହାହାକାର ସ୍ଥିତି। ଏନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣି ଗରିବ ଲୋକଙ୍କ ଘରେ ଟ୍ୟାପ୍ରେ ଆସୁ ବୋଲି ଉଠିଲା ବେଳେ ଦେଖିଲି ଜାଗା ଜାଗାରେ ବଡ଼ ବଡ଼ ପାଇପ୍ ସବୁ ଷ୍ଟାକ୍ ମାରିକି ରଖା ହେଇଛି,
ଓଡ଼ିଶା ସରକାର ସେ 10,000 କୋଟି ଟଙ୍କାରୁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଦି ଦେଲେ ଟଙ୍କା ଗାଁରେ ଗରିବଙ୍କ ଘରେ ପିଇବା ପାଣି ମା ମାନଙ୍କ ସୁବିଧା ପାଇଁ ପାଇପରେ ପିଇବା ପାଣି ଦେବା ପାଇଁ ଏଠିକାର ଅପାରଗ ସରକାର ପାଣି ମୁଣ୍ଡେ ବି ପଲସନା ଗାଁକୁ ସ୍ୱଚ୍ଛ ପାଣି ମୁଣ୍ଡେ ପହଞ୍ଚେଇ ପାରୁ। ସୋରରୁ ଗାୟଧର ସାହୁ, ପାଟଣାରୁ ଅଭିମନ୍ୟୁ ରାଉତ, ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।